ଏହି ଗେଟ୍‌ଟିକୁ ଦେଖିଲା ପରେ ନିମାପଡ଼ା ଏରିଆ ପାଖାପାଖି ଲୋକମାନେ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛେ। ଆମ ସଂଗଠନର ସଭାପତି, ସମ୍ପାଦକ ଓ ସହସମ୍ପାଦକ ବାହାରିଗଲୁ ନିମାପଡ଼ା ଫେଷ୍ଟିଭାଲ ବୁଲିବାକୁ। ସଭାପତି ଆମର ଲୋକାଲ ବୋଲି ଆଗେ ଆଗେ ମାଡ଼ି ଯାଉଛନ୍ତି। ଆମେ ଆସି ପହଞ୍ଚି ଯାଇଥିଲୁ ବାରବାଟୀ ଫିଲ୍ଡରେ। ଏଠି ପ୍ରୋଗ୍ରାମ୍ ଲେଟ୍ ଥିଲା ବୋଲି କ'ଣ ଟିକେ ଖାଇଦେଇ ମୀନା ବଜାର ବୁଲିବାକୁ ଭାବିଥିଲୁ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଖାଇବା ଜାଗାରେ, ଯେଉଁଠିକି ଫାଷ୍ଟଫୁଡ଼୍ ଏପଟେ ଓ ଏପଟେ ଚାଟ୍ ଥିଲା। ଆମର ସଭାପତି, ସମ୍ପାଦକ ଭାଇଙ୍କ ପାଇଁ ଚାଉମିନ୍ ରେଡ଼ି ହେଇଯାଇଥିଲା। ସେମାନେ ତାଙ୍କର ଚିକେନ୍ ଚାଉମିନ୍‌କୁ ଆକ୍ରମଣ କରିଥିଲେ। କିନ୍ତୁ ମୁଁ ତ ନନ୍‌ଭେଜ୍ ଖାଇବିନି, କ'ଣ କରିବି? ଏପଟ ସାଇଡ଼୍‌ରେ ଥିବା ଚାଟ୍ ଦୋକାନ ପାଖକୁ ମୁଁ ଆସି ପହଞ୍ଚି ଯାଇଥିଲି। ତାପରେ ମୋ ପାଇଁ ଚାଟ୍ ପ୍ଲେଟ୍‌ଟେ ମୁଁ ଅର୍ଡ଼ର ଦେଇଥିଲି। ମୋତେ ଚାଟ୍ ଏତେ ଭଲ ଲାଗେନି, ହେଲେ କ'ଣ କରିବା? ଏଠି ତ ଆଉ କିଛି ନାହିଁ, ତେଣୁକରି ଚାଟ୍ ଖାଇଦେବା ଆଉ। ତଥାପି ଭଲ ଲାଗୁଥିଲା। ଟେଷ୍ଟ କଲା ପରେ ଭଲ ଲାଗିଲା। ମୁଁ ଖାଇଲି ସୁରୁଖୁରୁରେ। ସେଠୁ ଖାଇସାରିବା ପରେ ଆମେ ପଳେଇ ଆସିଥିଲୁ ମୁକ୍ତ ଆକାଶ ରଙ୍ଗମଞ୍ଚ, ଯେଉଁପଟେ ସବୁ ଡେକୋରେସନ୍ ହେଇଥିଲା। ଚାଲନ୍ତୁ ଦେଖିବା ମୁକ୍ତ ଆକାଶ ରଙ୍ଗମଞ୍ଚ। ପ୍ରୋଗ୍ରାମ୍ କିଛି ହେଉନଥିଲା, ଆମେ ବାହାରିଗଲୁ ମୀନା ବଜାର। ଆମ ସଭାପତିଙ୍କ ପ୍ଲେନ୍‌ରେ ବସି ସେଠୁ ତ ପଳେଇ ଆସିଥିଲୁ, ହେଲେ ମୀନା ବଜାର ରୋଡ଼ରେ ଆଉ ସଭାପତିଙ୍କ ପ୍ଲେନ୍ ଚାଲିନଥିଲା। ଭିତରକୁ ଯିବାକୁ ଠେଲାପେଲା ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା। ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଭିତରେ। ଏପଟେ ଶନିବାରକୁ ପୁଣି ଫେଷ୍ଟିଭାଲର ଶେଷ ଦିନ। ଜାମ୍ କହିଲେ ନ ସରେ। ପ୍ରବଳ ଜାମ୍ ଭିତରେ ବୁଲି ବୁଲି ଶେଷକୁ ଆମେ ବାହାରକୁ ବାହାରିବାକୁ ବି ପ୍ରବଳ କଷ୍ଟ କରିବାକୁ ପଡ଼ିଥିଲା। ସଭାପତିଙ୍କ ପ୍ଲେନ୍‌ରୁ ତ ତେଲ ସରିଯାଇଥିଲା, କିନ୍ତୁ ବହୁତ କଷ୍ଟରେ ବାହାରକୁ ବାହାରି ଯାଇଥିଲୁ। ତାପରେ ଏପଟେ ବାଣମରା ଷ୍ଟାର୍ଟିଂ ହେଇଗଲାଣି। आशिक मैं कातिल भी हूँ, सबके दिलों में शामिल भी हूँ। दिल को चुराना, नींदें उड़ाना, बस यही मेरा कसूर। बातों से अपने मुकरता नहीं, मन से मैं कभी डरता नहीं। बादशाह है बादशाह है बादशाह है बादशाह है बादशाह। ବଲିଉଡ୍ ସିଙ୍ଗର ଅଭିଜିତ ଭଟ୍ଟାଚାର୍ଯ୍ୟଙ୍କ ଗୀତ ଶୁଣି ଆମେ ଘରକୁ ଫେରି ଆସିଥିଲୁ।